ସମ୍ମାନୀୟ ସଭାପତି ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ଆଜି ଗୁରୁ ଆଜି ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଓ ସୋସିଆଲ ମିଡ଼ିଆ ହେଉଛି ଏକ ସାଧନ ଓ ଏହାର ଉପଭୋକ୍ତା ଓ ବୈଶିଷ୍ଟ୍ୟ ହେତୁ ଏହା ଅଧିକ ଲୋକପ୍ରିୟତା ହୋଇପାରୁଛି ଏବଂ ଏହା ଅଧିକ ଲୋକପ୍ରିୟତା ହୋଇପାରୁଛି ଏବଂ ଏହା ପ୍ଲାଟଫର୍ମ ଇନଷ୍ଟାଗ୍ରାମ ଓ ଫେସବୁକ୍ ଏବଂ ଅନ୍ୟାନ୍ୟ ପ୍ରକାରର ପ୍ଲାଟଫର୍ମ ଦ୍ୱାରା ଏହା ଅଧିକ ଲୋକପ୍ରିୟତା ହୋଇପାରୁଛି ଏବଂ ଏହା ଯେତିକି ଲୋକମାନଙ୍କ ପାଇଁ ଭଲ ହୋଇଥାଏ ସେତିକି ମଧ୍ୟ ଖରାପ ପ୍ରଭାବ ପକାଇ ପାରିଥାଏ। ଓ ଏହା ଯେତେବେଳେ ଆମେ ଏକ ସକାରାତ୍ମକ ଦିଗକୁ ଦେଖିବା ସେତେବେଳେ ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଅନେକ ପ୍ରକାର ସୁବିଧା ପାଇଥାଉ ଏବଂ ଶିକ୍ଷାରେ ଶିକ୍ଷା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥାଏ ଏବଂ ଆଜିକାଲି ଲୋକମାନେ ଖବରକାଗଜ ଠାରୁ ଦୂରେଇ ଯାଇକିନା ସୋସିଆଲ ମିଡ଼ିଆ ଉପରେ ମଧ୍ୟ ନିର୍ଭର କରିଥାନ୍ତି। ଓ ଆଜିର ଛାତ୍ରଛାତ୍ରୀମାନେ ମଧ୍ୟ କିଛି ସୂଚନା ପାଇବା ପାଇଁ ଏକ ବ୍ଲକ ବା ବ୍ଲକ ଦୂରରେ ଥିଲେ ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତ ସୂଚନା ପାଇପାରନ୍ତି ଏବଂ ଏହା ସୋସିଆଲ ମିଡ଼ିଆ ଯେତେ ସୁବିଧା ସତ୍ତ୍ୱେ ବି ଏଗୁଡ଼ିକ ଥିଲେ ମଧ୍ୟ ସୁବିଧା ସତ୍ତ୍ୱେ ବି ଏଗୁଡ଼ିକ କ୍ଷତିକାରକ ଉପାଦାନରେ ପରି